ମାନେ ଜୁହାର ଜେମା ସମଲେଇ ମିଠିନା ଯାଦବ ସ୍ୱାଗତ କରୁଛେ ଆପଣ ମାନକେ ଫିର୍ ଗୁଟେ ନୂଆ ଭିଡ଼ିଓ କେ। ଆଉ ମୁଇଁ ଆଜି ବତାମି ଆପଣ ମାନକେ ମୁଇଁ କେ ହେଲା ଯେ ଇଟା କଲା ବ୍ଲାକ୍ ବାଲା ଚଷମା ମୁଇଁ ପିନ୍ଧିଛେ ଯେ ବତଉଛେ ଆଇଫ୍ଲୋ ହେଇଛେ ଆମକେ। ଆଉ ପହେଲା କରି ତ ଆମର ନିନିର ହଷ୍ଟେଲରେ 8-10ଟା ଝିଅମାନକେ ହେଇଯାଇଥିଲା, ତ ସେମାନଙ୍କୁ ଘର ମାନକେ ପଠେଇଦେଲେ। ଆଉ ଆମ ନିନିମାନେ ଭଲ ହେଇଥିଲେ ବୋଇଲେ କି ଆମକୁ ଯଦି ବି ହେଇଯିବାର ଘରକେ ଯଦି ବି ପଠାଇବି ବୋଲେ ଘରର ଲୋକେ ସମସ୍ତଙ୍କେ ହେଇଯିବା, ତ ଆମ ଘରକେ ବି ଆମେ ବି ଯିମୁ ବୋଲି ଆର ହଷ୍ଟେଲର ଯେତେ ବି ଛୁଆ ଥିଲେ ସମସ୍ତେ ପଲେଇ ଆସିଲେ। ଆଉ ଆମ ନିନିକିନି ଶନିବାର ଦିନର ସନ୍ଧ୍ୟାରେ ଆସିଛେ, ଦେଖୁନ୍ 7 ବଜେ ପହଞ୍ଚିଛେ। ଆଉ ସନ୍ଡେ ଗଲା, ଆଉ ସୋମବାର ଦିନ ଟିକେ କିନି ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ଆଉ କିନି ଟିକେ ଆଖି ତାର ଖୁଜାଲା ଖୁଜାଲା ଭଳିଆ ଲାଗ୍ଲା, ଆଉ ତାହାକେ ବି ହେଇଗଲା। ତାପରେ ହେତ କରିକିନି ମଙ୍ଗଳବାର ଦିନ ମୋତେ ଟିକେ ଟିକେ ବି ହେନ୍ତା ଖୁଜାଲା ଖୁଜାଲା ଭକ ଲାଗ୍ଲା, ଆଉ ଲାଲ ଟିକେ ଟିକେ ହେଲା, ଆଉ ମୋତେ ବି ହେଇଗଲା। ତାପରେ ଆଜ୍ଞା କେ ଫେର୍ ହେଇଗଲା, ଦିନେକେ ଦୁଇ ଜଣକେ ହେଇଗଲା ଆମକେ। ଆଉ ସୋମବାର ଦିନ ନିନିକେ ହେଲା, ଆଉ ବାବୁକେ କିନି ଆମର କାଲି ହେଲା, ତ ବାବୁକେ ବେଶୀ ନି ହେଇ ଟିକେ ଟିକେ ହେଇଛେ। ଆଉ ଆଜ୍ଞା ଫେର୍ ଗଲେ ବଲାଙ୍ଗୀର, ଆଉ ଡକ୍ଟର ନ ଦେଖାଲେ, ଆଉ ବାବୁର ମେଡ଼ିସିନ୍ ପତର ଅଲଗା ଦେଲେ ଡକ୍ଟର ଲେଖିକରି, ଆଉ ଆମକେ ତିନି ଜଣକେ କିନି ଅଲଗା ଦେଲେ। ତ ଆମେ ମେଡ଼ିସିନ୍ ପତର ଫେର୍ ଲଗାନୁ ଯେ ଆମକୁ ଦୁଇ ଜଣକେ ବେଶୀ ହେଇଯାଇଛେ। ଆଉ ନିନିଟା ତ ଛାଡ଼ି ହେଲାନ, ଆଜି ହେଇଗଲାନ ଗୁରୁବାର, ତ ସୋମବାର ଦିନ ହେଇଥିଲା ନିନିକେ ଟିକେ ଟିକେ ଛାଣି ହେଲାନ। ଆଉ ଇଟା ପୁରା ସେ କରୋନା ଟାଇପ୍ର ଟାନ ଇ ବେମାର ଯେନ୍ଟାକି ଆଇଫ୍ଲୋ, ଇଟା କିନି ଆଙ୍କେ ଆଙ୍କେ ଦେଖିଦେଲେ ବି କିନି ହେଇଯାଉଛେ। ଆଉ ଏନ୍ତା କପଡ଼ା ଲତା କିନି ଛିଁଲେ ବି ଏନ୍ତା ଟଚ୍ କଲେ ବି ହେଇଯାଉଛେ। ଆଉ ଯେନ୍ମାନେ ଚଷମା ବି ୟୁଜ୍ କରୁଛନ୍ କିନି ଚଷମା ପିନ୍ଧିଥିଲେ କିଛି ବି ନାଇଁ ହେବାର୍, ସେମାନ୍କେ ବହୁତ କମ୍ ହେଉଛେ। ଆଉ ଯେନ୍ମାନେ ଚଷମା ନି ପିନ୍ଧି ବହୁତଟେ ହେଇଯାଉଛେ। ଆଉ ଇଟା କିନି ସ୍କୁଲ୍ରୁ ବେଶୀ କରି ହେଉଛେ। ଆଉ ଆମେ ତ ଦେଖୁନ୍ ବଡ଼ ବଡ଼ ଲୋକ ସହିଦେମା, ବାକି ଛୁଆମାନେ ନିକେ ସହିନି ପାରୁନ୍, ଯେନ୍ତା ହେଉଛେ ଯେ ଆଖି ପୁରା ଲାଲ୍ ହେଇଯାଉଛେ, ଆର୍ ଏଡ଼େ ଏଡ଼େ ବଡ଼ ବଡ଼ ପୁରା ହେଇଯାଉଛେ ଆଖି, ଆଉ ଲାଲ୍ ଗୋଲ୍ ଗୋଲ୍ ହେଇକରିକିନି ପୁରା ଦରଦ ବି ହେଉଛେ, ଆଉ କିନି ଏନ୍ତା ଗଡ଼ଲା ଗଡ଼ଲା ବାକ ଲାଗୁଛେ। ତ ମୁଇଁ କିନି ଭିଡ଼ିଓ ବି ଏଡ଼ିଟ୍ କରିନି ପାର୍ବାର୍ ଭଲ୍ସେ, ତ କାଲ୍କା ଫିର୍ ବି ଆଙ୍କେ ଚିରି ଚିରି କରି ମୁଇଁ ଭିଡ଼ିଓ ଏଡ଼ିଟ୍ କରିକରି ଗୁଟେ ଦେଇଛେ। ଆଉ ଇଟା ଆଜିକା ମୁଇଁ ଗୁଟେ ଏଇଟା ଭିଡ଼ିଓଟେ ବନେଇକରି ମୁଇଁ ବତାସି ବୋଇନି। ଆଉ ଇଟା କିନି କାହାକେ 8 ଦିନ ବି ଲାଗିଯାଉଛେ, କାହାକେ 5 ଦିନ ବି ଲାଗି, କାହାକେ କିନି 3 ଦିନେ ବି ଛାଣି ଯାଉଛେ। ଆଉ 3-4 ଦିନ ଲାଗ୍ଲା ଆମ ନିନିଟା, ଆଉ ଟିକେ ଟିକେ ନ ବେଲେ ବିଲକୁଲ୍ ବି ଛାଣିଗଲାନ, ବେଶୀ ନେଇ ହେବାର୍। ଆଉ କିନି ଆପଣମାନେ ଯଦି ବି କିନି ଉଷୁମ ପାନ୍ କରିବେ ଆର୍ ହଲ୍ଦି ଟିକେ ପକେଇଦେବେ, ସେ ଗୁଆଁଟ ହଲ୍ଦି ବାଟି କରି ଆଉ ଉଷୁମ ପାନ୍ରେ ପକେଇଦେବେ ଆର୍ ମୁହଁ ଟିକେ ଧୋଇବେ ବେଲେ ବେଶୀ ନେଇ ହେବାର୍। ତ ଆମେ ଉଷୁମ ପାନ୍ କରିକରି ଫେର୍ ଘାକିନି ଆମେ ସେଙ୍କ ଦେଉଛୁଁ ଆଙ୍କମାନ୍କେ, ଆଉ ଡ୍ରପ୍ ପକଉଛୁଁ ମଲମ, ତାପରେ କିନି ଏନ୍ତା ଖାଲି ପେଟେ ଗୁଟେ ଏଇଟା ମେଡ଼ିସିନ୍ ଦେଇଛନ୍, ତାପରେ ଖାଇକରି ଗୁଟେ ମେଡ଼ିସିନ୍, ହେତ୍କି ହିଁ ଆମେ ଖାଉଛୁ। ଆଉ ରନ୍ଧାବଢ଼ା ତମେ କିଛି ବି କରିନି ପାର୍ବାର୍, ଆଙ୍କ ପୁରା ଗୁଟେ ଆଙ୍କ ନିକେ ଭୁଜନି ଆଙ୍କ ଏନ୍ତା ଢାପି ଦେଲା ଭଳିଆ ହେଉଛେ, ତ ରନ୍ଧାବଢ଼ା କିଛି ନି କର୍ବାର୍, ବାହାରୁ ଆମର ଖାନାପିନା ସବୁ ଆଉଛେ, ନାସ୍ତା ପତର ସବୁ। ଆଉ କିନି ଏନ୍ତା ମୋର ବହୁତଟି ପୁରା ଲାଲ୍ ହେଇଛେ, ତ ହେଥିଲାଗି ସବୁବେଳେ ଚଷମା ପିନ୍ଧିକରି ରହୁଛେ ଆମେ, କଲା ଚଷମା। ଆଉ ଆମେ 4 ମେ ପିଲା ଚଷମା ପିନ୍ଧିକରି ଅଛୁନ, ବାହାର ଯଦି ବି କିଏ ଗୋଟେ ଯଦି ବି ନେଇ ଜାଣିକରି ପଲେଇ ଆସିଲା ବେଲେ ବି କିନି ଅସୁବିଧା ହେବା, ସେଥିଲାଗି ଆମେ ସବୁବେଳେ ଚଷମା ପିନ୍ଧିଛୁ, ଶୋଇଥିଲେ ବି ଚଷମା ପିନ୍ଧିଛୁ। ଆଉ ଏତିକି ହିଁ ମୁଇଁ ବତାବାର ଥିଲା ଆପଣମାନଙ୍କେ। ଆଉ ଇଟା କିନି ଡିଆଁ ରୋଗ, ଏ ଡିଆଁ ବାଗଟା ନ ଇଟା, ଇଟା ଏକେ ଏକ ଦେଖିଦେଲେ ହେଇଯାଉଛେ, କି ଏନ୍ତା କପଡ଼ା ଲତା ଟଚ୍ କରିଦେଲେ ବି ଲୁକର୍ଟା ହେଇଯାଉଛେ। ଆଉ ଘରର ଯଦି ବି ଜଣେକେ ହେଲା ବେଲେ ପୁରା ସମସ୍ତଙ୍କେ, ସେ ଘର ସମସ୍ତଙ୍କେ ହେବାରଟା ସିଓର ହେ, ଇଟା ସିଓର ହେ, ସବ୍କେ ହେଇଯାଉଛେ, ଜଣେକେ ହେଲା ସବ୍କେ ହେଇଯାଉଛେ। ଆଉ ଆପଣମାନେ କିନି ଉଷୁମ ପାଣିରେ ମୁହଁ ଧୁନ୍, ଆଉ ହଲ୍ଦି ପକେଇ କରି, ତ କିଛି ବି ଅସୁବିଧା ନାଇଁ ହେବା, ଚଷମା ସବୁବେଳେ ୟୁଜ୍ କରୁନ୍, ବାହାରକେ ଗଲେ ବି ଚଷମାଟା ୟୁଜ୍ କରୁନ୍। ଆଉ କିନି ଯାହାକେ ବି ଆଇଫ୍ଲୋ ହେଉଛେ କିନି ବିଲକୁଲ ବି ଥଣ୍ଡା ପାଣି ୟୁଜ୍ ନେଇ କରିବେ, ଆଉ କିନି ଯଦି ଉଷୁମ ପାଣିରେ ମୁହଁ ଧୋଇବେ ଆଉ ଗାଧଲେ ଚଲ୍ବା, ବାକି ମୁହଁଟା କିନି ଉଷୁମ ପାଣିରେ ଧୋଇବାର ପଡ଼ୁଛେ, ଆଉ ବିଲକୁଲ ବି ଥଣ୍ଡା ପାଣି ୟୁଜ୍ ନେଇ କରିବ ବୋଲଛନ୍ ଡକ୍ଟର। ଆଉ ଏମିତି ତ ସାବୁନ ବି କିଛି ବି ନେଇ ଲଗାବାର୍, ଖାଲି କିନି ଉଷୁମ ପାଣିରେ ମୁହଁ ଟିକେ ଧୋଇ ଦେଉଛେନ, ଆଉ ଡ୍ରପ୍ ମାନେ ପକା ହେଉଛେ।
एतके ही कहमी मुई आपण मानके जे काहाके भी एंता नै हो केते दुख जे कहुन नै न बहुत कष्ट पाइबार लागि पड़ुछे तो आमके मेनके तो किछी नै छुआ मेनके बेसी करी तो काहाके भी एंता नै हो भगवान एंता नै करू आउ काहाके भी एंता आइफ्लो नै हो एतके ही मुई प्रार्थना करमी।